ଗୋଟିଏ ଛୋଟିଆ ଗପରୁ ଆମର କଥା ଆଜି ଆରମ୍ଭ କରିବା। ସେ ଗପଟି ଏଇଭଳିଆ ଯେ ଜଣେ ପଥିକ ଜଙ୍ଗଲ ରାସ୍ତା ଦେଇକି ଯାଉଥିବା ବେଳେ ହଠାତ୍ ସିଏ ବାଟ ଭୁଲିଗଲେ ଏବଂ ବାଟ ଭୁଲି ବଣ ଭିତରେ ଏଣେ ତେଣେ ଘୁରି ବୁଲିଲେ। ଯେହେତୁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ଥାନ ଜଣା ନଥିଲା ଏବଂ ଯେଉଁ ରାସ୍ତା ଦେଇକି ସେ ଯାଉଥିଲେ ସେ ରାସ୍ତା ମଧ୍ୟ ତାଙ୍କ ପାଇଁ ନୂଆ ଥିଲା, ତେଣୁ ରାସ୍ତା ଖୋଜିବା ଏବଂ ଘର ପର୍ଯ୍ୟନ୍ତ ପହଞ୍ଚିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଧୀରେ ଧୀରେ ଅପରାହ୍ନ ଅତିକ୍ରାନ୍ତ ହେଲା, ସନ୍ଧ୍ୟା ହେଲା ଏବଂ ରାତିର ଘନତ୍ୱ ବୃଦ୍ଧି ପାଇଲା ଏବଂ ତା ସହିତ ତାଙ୍କର ଭୟ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। କାରଣ ଏକେ ତ ସିଏ ନୂଆ ଲୋକ, ଏକେ ତ ସିଏ ଏକୁଟିଆ ଅଛନ୍ତି, ଘର ଦ୍ୱାର କିଛି ନାହିଁ, କୌଣସି ଆଶ୍ରୟ ନେବା ପାଇଁ ସ୍ଥାନ ମଧ୍ୟ ନାହିଁ। ଗୋଟିଏ ଗଛ ମୂଳେ ସେ ବସି ପଡ଼ିଲେ ଏବଂ ଦିନସାରା ସେ ପଥଶ୍ରାନ୍ତ ହେଇକରି କ୍ଳାନ୍ତ ବି ଥିଲେ ଏବଂ ତା ସାଙ୍ଗରେ କ୍ଷୁଧାର୍ତ ବି ଥିଲେ। ସେଥିପାଇଁ ମନେ ମନେ ସେ ଭାବିଲେ, ପ୍ରଭୁଙ୍କ ଦୟାରୁ ମୋତେ ଏଠି କିଛି ଖାଇବା ଜିନିଷ ମିଳିଯାନ୍ତା କି, ଅନ୍ତତଃ ଖାଦ୍ୟ ଟିକେ ମିଳିଗଲେ ମୁଁ ରାତିଟା ପାହି ଦିଅନ୍ତି। କିଛି ସମୟ ଯିବାରୁ ତାପରେ ସେ ଦେଖିଲେ ଗଛ ଉପରୁ ଦୁଇଟି ପକ୍ୱ ଫଳ ବା ପାଚିଲା ଫଳ ଦୁଇଟି ତାଙ୍କ ସାମ୍ନାରେ ପଡ଼ିଗଲା ଏବଂ ଥୁଆ ହେଲା ଭଳିଆ ରହିଛି। ସେ ତାକୁ ନେଲେ ଏବଂ ସେ ପକ୍ୱ ଫଳକୁ ଖାଇଲେ। ଖାଇଲା ପରେ ତାଙ୍କର ଯେଉଁଟା କ୍ଷୁଧା ଥିଲା, କ୍ଷୁଧା ନିବାରଣ ହେଲା। କ୍ଷୁଧା ନିବାରଣ ହେଲା। ପୁଣି ରାତି ବଢ଼ୁଥାଏ, ହିଂସ୍ର ଜନ୍ତୁ କାଳେ ଆସିବେ, କ'ଣ କରିବେ, ମାରିଦେବେ, ଏଇଭଳି ଗୋଟେ ଭୟ ତାଙ୍କ ଭିତରେ ସୃଷ୍ଟି ହେଲା। ଏବଂ ସିଏ ଯେତେବେଳେ ଅନ୍ୟ ଜନ୍ତୁଙ୍କର ଯେତେବେଳେ ଶବ୍ଦ ଶୁଣୁଥାନ୍ତି, ଆବାଜ ଯେତେବେଳେ ଶୁଣୁଥାନ୍ତି, ସେତେବେଳେ ସେ ଆହୁରି ଭୟରେ ଜଡ଼ସଡ଼ ହେଇଯାଉଥାନ୍ତି। କିନ୍ତୁ କେଉଁଠିକୁ ଯିବାର ବି ଉପାୟ ନାହିଁ। ଯେଉଁ ଗଛ ଗୁଡ଼ିକ ତାଙ୍କ ପାଖରେ ଥିଲା, ସେ ଗଛ ଗୁଡ଼ିକ ମଧ୍ୟ ସୁଦୀର୍ଘ ଗଛ ସବୁ ଥିଲା, ଦୀର୍ଘକାୟ ଗଛ ଥିଲା, ସେ ଉପରକୁ ଚଢ଼ିକି ଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା ଏବଂ ସେ ଗଛ ଚଢ଼ା ସେମିତି ବି ଶିଖି ବି ନଥିଲେ। ତେଣୁ କି ବହୁତ ଭୟାର୍ତ ହେଇଗଲେ ସିଏ। ଏବଂ ତାପରେ ହଠାତ୍ ତାଙ୍କୁ ଗୋଟେ ଶବ୍ଦ ଶୁଣିଲା ପରେ ସିଏ ଭାବିଲେ, ଏଇ ଆସିଯିବ କି କୌଣସି ଗୋଟେ ସିଂହ, ଯଦି ଆସିଯିବ ମୁଁ ତ ସିଂହ ସହିତ ଲଢ଼େଇ କରିପାରିବିନି, ସେ ସିଂହ ନିଶ୍ଚୟ ମୋତେ ଖାଇଯିବ। ଏବଂ କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ସିଂହଟି ଆସିଲା। ସିଂହଟି ପାଖରେ ଯେତେବେଳେ ସାମ୍ନାରେ ଆସିକି ଠିଆ ହେଇଛି, ସେତେବେଳେ ସେ ଥରିବା ପାଇଁ ଲାଗିଲେ ଏବଂ ସେ ଭାବିଲେ ଯେ ଏଇ ମୁହୂର୍ତ୍ତରେ ସେ ଆସିବ ଏବଂ ମୋତେ ମୋ ମସ୍ତକକୁ ମୋ ଶରୀରରୁ ଅଲଗା କରିଦେବ ଏବଂ ସେ ଖାଇଯିବ। ଏବଂ ଠିକ୍ ସେଇଆ ହିଁ ହେଲା। ଅଳ୍ପ ସମୟ ଭିତରେ ଏକ ଲମ୍ଫ ପ୍ରଦାନ କଲା ସିଂହଟି ଏବଂ ସେ ବ୍ୟକ୍ତିଙ୍କୁ, ପଥିକଙ୍କୁ ସେ ଖାଇଦେଲା ଏବଂ ତାର ଆହାର କରିକି ସେ ଚାଲିଗଲା। ଏଠି କହିବାର କଥା ହେଲା ଯେ ଯେତେବେଳେ ଆମେ ଯାହା ବି ଚାହୁଁ, ଆମ ମନ ଭିତରେ, ଆମ ଅବଚେତନ ସ୍ତରରେ ବି ଯେଉଁ କଥା ଆମେ ଚିନ୍ତା କରୁ, ଈଶ୍ୱର ସେଇଆ ହିଁ ଘଟେଇ ଦିଅନ୍ତି। ଆପଣ ଯେଉଁ କଥା ନିଷ୍ଠାର ସହିତ ଚିନ୍ତା କରିବେ, ପ୍ରଭୁଙ୍କ ପାଖରେ ସମର୍ପିତ ହେଇକରି ମାଗିବେ ଯେ ମୋତେ ଏଇ କଥା ଦରକାର, ବା ନିଜ ଭିତରେ ଦୃଢ଼ତାର ସହିତ ଭାବିବେ ଯେ ଏ କଥା ମୁଁ କରିପାରିବି, ଏଇଠି ମୁଁ ପହଞ୍ଚି ପାରିବି, ଏଇ ସିଦ୍ଧି ମୁଁ ଲାଭ କରିପାରିବି, ସେଇଟା ନିଶ୍ଚିତ ଭାବରେ କେବେ ନା କେବେ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇପାରେ। ଏ ବହୁ ପରୀକ୍ଷିତ, ବହୁ ଲୋକଙ୍କ କ୍ଷେତ୍ରରେ ଏକଥା ଘଟିଛି। ଏବଂ ଆପଣ ବି ଯଦି ଆପଣଙ୍କର ପଛ ଜୀବନକୁ ଆପଣ ଅନୁଧ୍ୟାନ କରିବେ, ତାକୁ ଟିକେ ନିରେଖି ଦେଖିବେ, ତାହେଲେ ଜାଣିଯିବେ ଯେ କେଉଁଠି ନା କେଉଁଠି ଆପଣ ଯେତେବେଳେ ଭାବିଥାନ୍ତି, ଆପଣ ଯେତେବେଳେ ଚିନ୍ତା କରିଥାନ୍ତି, ସେ ଜିନିଷ ଆସିକରି ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ମାଟିଏ ଯେତେବେଳେ ବସିଥାଏ ଏବଂ ସୁନ୍ଦର ଖାଦ୍ୟ ପଦାର୍ଥ ତିଆରି କରିଥାଏ, ଭାବେ ଯେ ପିଲାଟା ଆସିଯାନ୍ତା କି ଏଇବେଳେ, ଟିକେ ଖାଇଦିଅନ୍ତା ମୋ ପାଖରୁ, ଏବଂ ଅନେକ ସମୟରେ ପିଲା ସେମିତି ବି ପହଞ୍ଚି ଯାଆନ୍ତି। ବହୁ କ୍ଷେତ୍ରରେ ଏଇ ଘଟଣା ଘଟିଛି ଏବଂ ଆମମାନଙ୍କ ଜୀବନରେ ପ୍ରାୟତଃ ଏକଥା ଘଟିଥାଏ। ତେଣୁ କଥା ହେଲା ଯେ ଯେତେବେଳେ ଆମେ ଯାହା ଚାହୁଁ, ସେ କଥା ଆମ ଅଲକ୍ଷ୍ୟରେ ହେଲେ ମଧ୍ୟ ସେ ଇଥରରେ ଯାଇକି କେଉଁଠି ନା କେଉଁଠି ପ୍ରଭୁଙ୍କ ପାଖରେ ପହଞ୍ଚେ ଏବଂ ସୃଷ୍ଟି ଚେଷ୍ଟା କରେ ଯେ ଆପଣଙ୍କ ପାଖରେ ସେ ଜିନିଷ ପହଞ୍ଚେଇ ଦେବା ପାଇଁ। କିନ୍ତୁ ଆପଣଙ୍କର ମାଗିବାର, ଆପଣଙ୍କର ଭାବିବାର, ଆପଣଙ୍କର ଚିନ୍ତା କରିବାର, ଆପଣଙ୍କର କଳ୍ପନା କରିବାର, ଆପଣଙ୍କର ସ୍ୱପ୍ନ ଦେଖିବାର, ତାର ସେ ଘନତ୍ୱ କେତେ ତା ଉପରେ ନିର୍ଭର କରେ। ଦେଖନ୍ତୁ, ଲୋକଟି ଯେତେବେଳେ ପ୍ରଥମେ ନିଷ୍ଠାର ସହିତ ଚାହିଁଲା ଯେ ମୋତେ ଖାଦ୍ୟ ପଦାର୍ଥ ମିଳୁ, ତା ପାଖରେ ଖାଦ୍ୟ ଥୁଆ ହେଇଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭାବିଲା ଯେ ହିଂସ୍ର ଜନ୍ତୁ ଆସି ମୋତେ ଖାଇଯିବେ, ସତକୁ ସତ ସେମାନେ ଆସି ଖାଇଗଲେ। ତେଣୁ ଆମେ ବାସ୍ତବ ଜୀବନରେ ସଦାବେଳେ ଆମେ ସକାରାତ୍ମକ କଥା ଚିନ୍ତା କରିବା। ଯେତେବେଳେ ଆପଣ ନକାରାତ୍ମକ କଥା ଚିନ୍ତା କରନ୍ତି ଯେ ମୁଁ କେଉଁଠି ପରାଜିତ ହେବି, କେଉଁଠି ମୁଁ ପରାସ୍ତ ହେବି ବା ଏଇଠି ଅସଫଳ ହେବି, ଏକଥା ଯେତେବେଳେ ଚିନ୍ତା କରିବେ, ସେ ଅସଫଳତା, ସେ ପରାଜୟତା କେମିତି ନା କେମିତି ବୁଲିକି ଆପଣଙ୍କୁ ଗ୍ରାସ କରିଯାଏ। କିନ୍ତୁ ଯଦି ଆପଣ ଭାବିବେ ମୁଁ ନିଶ୍ଚିତ ଭାବରେ ଏଥିରେ ସଫଳ ହେବି, ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି, ସେ କଥା ନିଶ୍ଚିତ ଭାବରେ ହେଇଥାଏ।